ନମସ୍କାର, ମୁଁ ହିମାଂଶୁ ଶେଖର ସାହୁ, ବିଧାୟକ ଧର୍ମଶାଳା। ଆମେ ସମସ୍ତେ, ଆପଣ ଜାଣିଛନ୍ତି, ଧର୍ମଶାଳାବାସୀମାନେ ଗୋଟେ ଯୁଦ୍ଧ କରିକି 24 ବର୍ଷ ପରେ ଗୋଟେ ପରିବର୍ତ୍ତନ କରିଛନ୍ତି। ସେ ପରିବର୍ତ୍ତନ ସାରଥୀ ହିସାବରେ ମୋତେ ଆପଣମାନେ ସମସ୍ତେ ଆଗକୁ ଛାଡ଼ିଛନ୍ତି। ଆମେ ଇଲେକ୍ସନ୍ ଜିତିଲେ, ବିଧାୟକ ହେଲେ, ଆମେ ସମସ୍ତେ ଧର୍ମଶାଳାରେ ଆସି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବ ବୋଲି ସମସ୍ତେ ଆମେ ପ୍ରତିଜ୍ଞା ନେଇଥିଲେ। ତେଣୁ ସେଇ ପ୍ରତିଜ୍ଞାବଦ୍ଧ ହିସାବରେ ଏବେ ଇଲେକ୍ସନ୍ ସରିଲା ପରେ ଆମେ କେମିତି କାର୍ଯ୍ୟ ଆମେ ଠିକ୍ରେ କରିପାରିବା, ଗୋଟେ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ ପାଖରେ କେମିତି ପହଞ୍ଚି ପାରିବା, ଗୋଟେ ସାଧାରଣ ଲୋକର କାର୍ଯ୍ୟ କରିପାରିବା, ଆମେ ଇଲେକ୍ସନ୍ ବେଳେ ଯାହା ସଂକଳ୍ପବଦ୍ଧ ଥିଲେ, ଯେତେବେଳେ କ୍ୟାମ୍ପେନ୍ରେ ବୁଲୁଥିଲେ ଯାହା ସଂକଳ୍ପବଦ୍ଧ ଥିଲେ, ସେଇ ସଂକଳ୍ପକୁ ଆଜି ଆଗେ ଆମକୁ ସମସ୍ତଙ୍କୁ ଆଜି କାର୍ଯ୍ୟକାରୀ କରିବାକୁ ପଡ଼ିବ। ତେଣୁ ଆମେ ସେଥିପାଇଁ ଆମେ ଗୋଟେ ପୋର୍ଟାଲ ଖୋଲିଛୁ, ଧର୍ମଶାଳା ଇ ସେବା ବୋଲି ଗୋଟେ ପୋର୍ଟାଲ ଖୋଲିଛୁ, ଯେଉଁ ପୋର୍ଟାଲ ମାଧ୍ୟମରେ ଆମେ ସମସ୍ତେ ସେ ପୋର୍ଟାଲକୁ ମୋବାଇଲରେ ଡାଉନଲୋଡ଼ କରିପାରିବା। ସେ ମୋବାଇଲରେ ଡାଉନଲୋଡ଼ କଲା ପରେ ସେଥିରେ ଆମେ ବ୍ଲକ ହଉ, ତହସିଲ ହଉ